ମୂରତି ସ୍ୱାମୀ ଅଛନ୍ତି ସାଙ୍ଗରେ ଚତୁର୍ଥ ମୂରତି ସ୍ୱାମୀ ଅଛନ୍ତି ସାଙ୍ଗରେ ତାହାକୁ ଭକ୍ତି ଭାବରେ ପୂଜା କର ତୋର ଘରେ ତାହାକୁ ଭକ୍ତି ଭାବରେ ପୂଜା କର ପର ଘରେ ତାହାକୁ ଭକ୍ତି ଭାବରେ ପୂଜା କର ତୋର ଘରେ ତାହାକୁ ଭକ୍ତି ଭାବରେ ପୂଜା କର ତୋର ଘରେ ପାଇବୁ ପାଦ ଦର୍ଶନ ଅଶେଷ ଜନ୍ମ ଭାବରେ ପାଇବୁ ପାଦ ଦର୍ଶନ ଅଶେଷ ଜନ୍ମ ଭାବରେ ମୁକ୍ତି ଲଭିବୁ ତୁହି ପାଦ ଦର୍ଶନ ପାଇ ମୁକ୍ତି ଲଭିବୁ ତୁହି ପାଦ ଦର୍ଶନ ପାଇ ଦୁର୍ଲଭ ଶରୀର ତୋର ମୁକ୍ତି ହେବ ସେ ମୁକ୍ତି ଦ୍ୱାର ଦୁର୍ଲଭ ଶରୀର ତୋର ହେବ ସେ ମୁକ୍ତି ଦ୍ୱାର କହେ ଚାରିଶରୁ ଭାଇ ପୂଜା କର ଭାବଗ୍ରାହୀ କହେ ଚାରିଶରୁ ବାଇ ପୂଜା କର ଭାବଗ୍ରାହୀ ଭାବକୁ ଭାବ ଲଗାଇ ମନ ସୂତ୍ରେ ଗୁନ୍ଥ ତୁହି ଭାବକୁ ଭାବ ଲଗାଇ ମନ ସୂତ୍ରେ ଗୁନ୍ଥ ତୁହି ମନକୁ ସୂତ୍ର କରିବୁ ପଦ୍ମ ପାଦେ ମନ ଦେବୁ ମନକୁ ସୂତ୍ର କରିବୁ ପଦ୍ମ ପାଦେ ମନ ଦେବୁ ଝରିବ ଅମୃତ ଝର କଣ୍ଠ ତଟରେ ତୋର ଝରିବ ଅମୃତ ଝର କଣ୍ଠ ତଟରେ ତୋର ଚିନି ତାକୁ ପାନ କର ଲଭିବୁ ମୁକ୍ତି ଦ୍ୱାର ଚିନି ତାକୁ ପାନ କର ଲଭିବୁ ମୁକ୍ତି ଦ୍ୱାର କହେ ଚାରିଶରୁ ବାଇ ମନରେ ଭାବନା ନାହିଁ କହେ ଚାରିଶରୁ ବାଇ ମନରେ ଭାବନା ନାହିଁ ଭଗବାନଙ୍କୁ ପାଇପାରିବେ ନାହିଁ କେବଳ ମନ ମନ୍ଦିରରେ ଜ୍ଞାନ ତତ୍ତ୍ୱ କରି ମନ ମନ୍ଦିରରେ ବୁଲି ବୁଲି ଖୋଜିଲେ ପରମ ବ୍ରହ୍ମ ଦିବ୍ୟ ଜ୍ୟୋତି ଚତୁର୍ଥ ମୂରତିକି କିପରି ପାଇବା ଭକ୍ତି ଭାବରେ ଭାବ ଲଗାଅ ପଞ୍ଚମ ଥମେ ଥୟ କର 25 ପ୍ରକୃତି କି ପ୍ରେମ ଡୋରରେ ବାନ୍ଧ ଷୋହଳରେ ପଞ୍ଚ ଇନ୍ଦ୍ରିୟ କି ମନରେ ବାନ୍ଧି ଡୋରରେ ବାନ୍ଧି ସ୍ଥିର କର ଗୋଟେ ପାଦ ଟେକିକି ଆସ୍ତେ ଆସ୍ତେ ଆମର ପାଦ ଦୁଇଟା ନା এই ପାଦ ଦୁଇଟା ଏକାଥରେ ଚାଲିଗଲେ ଘର ଛାଡ଼ିବ ଗୋଟେ ପାଦରେ ଧୀରେ ଧୀରେ ବୈକୁଣ୍ଠପୁରକୁ ଯିବା ବୈକୁଣ୍ଠପୁରରେ ଚତୁର୍ଥ ମୂରତି ନାରାୟଣ ବାସ କରିଛନ୍ତି ଆମର ସ୍ୱର୍ଗ ବୈକୁଣ୍ଠ ଅଛି ସେଇ ବୈକୁଣ୍ଠପୁରରେ ଲକ୍ଷ୍ମୀନାରାୟଣ ବିଜେ କରିଛନ୍ତି ସରସ୍ୱତୀ ବୀଣା ବଜାଉଛନ୍ତି ଲକ୍ଷ୍ମୀ ବିଷ୍ଣୁଙ୍କର ପାଦମାନ ଚାଲୁଛନ୍ତି ବିଷ୍ଣୁ ଆନନ୍ଦରେ ରତ୍ନ କଳଙ୍କରେ ଶୟନ ରତ୍ନ କଳଙ୍କକୁ ଆମେ ଗଲାବେଳେ ମନ ମଧ୍ୟରେ ଚିନ୍ତା କଲେ ସେଇ ରତ୍ନ କଳଙ୍କକୁ ଦେଖିପାରିବା ଆଉ ସ୍ୱର୍ଗଦ୍ୱାର ଆମେ ସ୍ୱର୍ଗଦ୍ୱାର ଖୋଲିଗଲେ ବୈକୁଣ୍ଠପୁରକୁ ଚାଲିବା आनंद एक बार हरि बोल। भक्त
भक्तମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ବୋଲି ଆନନ୍ଦ ହରି ବୋଲ हरि बोल ଯିଏ ଯାହା ମନରେ କଳ୍ପନା କରିଛି ଭଗବାନ ପୂର୍ଣ୍ଣ କରନ୍ତୁ ବୋଲି ହରି हरि ବୋଲ बोल ଦୁଃଖ କାଳ କଣ୍ଟକ ଦୂର ହେଉ ବୋଲି ଆନନ୍ଦ ହରି ବୋଲ ମନର ବିଭ୍ରାଟ ଦୂର ହେଉ ବୋଲି ଆନନ୍ଦିତ ହରି ବୋଲ ଶରୀର ତତ୍ତ୍ୱ ଆତ୍ମା ମଧ୍ୟରେ ପ୍ରକାଶ ପାଉ ବୋଲି ଆନନ୍ଦିତ ହରି ବୋଲ